8 ଯୁକ୍ତକ 7 ସମାନ କେତେ ଆର ମୂଲ୍ୟ ଆମେ ବାହାର କରିବା। ତାହେଲେ ଠିକ୍ ଅଛି, ଏଟା ମୁଁ ଗୋଟେ ଉଦାହରଣ ମାଧ୍ୟମରେ ତୁମକୁ ଦେଖାଉଛି। ମନେକର ତମ ପାଖରେ 8ଟି ଲିଚୁ କୋଳି ଅଛି। ତାହେଲେ ବର୍ତ୍ତମାନ ମୁଁ 8ଟା ଲିଚୁ କୋଳି ଏପଟେ ରଖୁଛି ଆଣିକି 2ଟି 3ଟି 4ଟି 5ଟି 6ଟି 7ଟି 8ଟି। ତାହେଲେ ତମ ପାଖରେ 8ଟି ଲିଚୁ କୋଳି ଥିଲା। ତାହେଲେ ତମ ଭାଇ ତୁମକୁ ଆହୁରି 7ଟା ଲିଚୁ କୋଳି ଦେଲେ। ତାହେଲେ ବର୍ତ୍ତମାନ ତମ ପାଖରେ କେତୋଟି ହେଲା? ତାହେଲେ ତମ ଭାଇ ତୁମକୁ କେତେ ଲିଚୁ କୋଳି ଦେଲେ? 7ଟା ଲିଚୁ କୋଳି ଦେଲେ। ତାହେଲେ 1 2ଟା 3ଟି 4ଟି 5ଟି 6ଟି 7ଟି। ତାହେଲେ ଦେଖ, ତାହେଲେ ତମ ପାଖରେ ଥିଲା କେତୋଟି? 8ଟି। ତମ ଭାଇ ତୁମକୁ କେତେ ଲିଚୁ କୋଳି ଦେଲେ? 7 ଲିଚୁ କୋଳି ଦେଲେ। ତାହେଲେ ବର୍ତ୍ତମାନ ତମ ପାଖରେ କେତୋଟି ହେଲା ଗଣି ଦିଅ। 1 2ଟି 3ଟି 4ଟି 5ଟି 6ଟି 7ଟି 8ଟି 9ଟି 10ଟି 11ଟି 12ଟି 13ଟି 14ଟି 15ଟି। ତାହେଲେ ତମ ପାଖରେ ବର୍ତ୍ତମାନ କେତୋଟି ଲିଚୁ କୋଳି ହେଇଗଲା? ସମୁଦାୟ ଆସିଗଲା ନା 15ଟି ଲିଚୁ କୋଳି। ତାହେଲେ ଦେଖ, ପାଇଲ କେତେ ବର୍ତ୍ତମାନ ଏଠି? 15। ତାହେଲେ ଏଇ 15ରେ ଆମେ ଜାଣିଛେ ସଂଖ୍ୟା ରେଖା ଆମ ଯେତେବେଳେ ଆମେ ଦେଖେଇବା ତୁମର ମୂଲ୍ୟଟିକୁ, ତାହେଲେ ଏ 5କୁ ଆମେ ଏଠି କ'ଣ କହିବା? 5ଟା କେଉଁ ଘରେ ଅଛି? 5 ଅଛି ଏକକ ଘରେ, ଏବଂ 1 କେଉଁଠି ଅଛି? 1 ଅଛି ତୁମର ଏଠି ଦଶକ ଘରେ। ତାହେଲେ 15କୁ ଆମେ କ'ଣ ଲେଖିପାରିବା? ତାହେଲେ 15କୁ ଲେଖିପାରିବା 10 ଯୁକ୍ତକ କ'ଣ ଲେଖିପାରିବା ନା 5। ତାହେଲେ ଲେଖିପାରିବା 10 ଯୁକ୍ତକ 5। ତାହେଲେ ଏଇଟାକୁ ଆମେ କ'ଣ କହିବା? ଏଇଟା କହିବା 5 1। ତାହେଲେ ଏଇଟାକୁ କେଉଁ ଘର କହିବା ନା ଦଶକ ଘର। ତାହେଲେ ଏଇଟା ହେଲା, ଆମେ ଡାହାଣରୁ ବାମକୁ ଯିବା। ତାହେଲେ ପ୍ରଥମ ଘରଟି ହେଉଛି କ'ଣ? ଏକକ ଘର। ତା ପରବର୍ତ୍ତୀ ଘର ହେଉଛି ଦଶକ ଘର। ତାହେଲେ ଏଇପରି ଭାବରେ ତାପର ଘରେ ଆସିବ କିଏ? ଶତକ ଘର, ଯେଉଁଟାକି ଆମେ ପରେ ପଢ଼ିବା। ତାହେଲେ ବୁଝିପାରିଲ? ତାହେଲେ ସଂଖ୍ୟାର ସ୍ଥାନୀୟ ମାନ ବର୍ତ୍ତମାନ ମୁଁ ତୁମକୁ କହିଦେଲି। ଏକକ ଘର, ଦଶକ ଘର। 15 ସ୍ଥାନୀୟ ମାନ ହେଉଛି କେତେ? 10 ଯୁକ୍ତକ 5 ଲେଖିଲ, ଯେଉଁଠି 5 ହେଉଛି ତୁମର ଏକକ ଘରେ ଅଛି ଏବଂ 10 ଅଛି କେଉଁଠି ଘରେ? ନା ଦଶକ ଘରେ ଅଛି।